ଅନିତା ମମତା ସାହୁ ବୟସ 45 ବର୍ଷ ଘର ଓଡ଼ିଆ ବଜାରରେ ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ବରକତନଗର ଥାନା ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଆଗରୁ ମଧ୍ୟ ଏପରି ବ୍ରିଜ୍ ଉପରେ ଗାଡ଼ି ରଖି ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। କୂଳ ଲଙ୍ଘୁଛି ସମୁଦ୍ର, ଆତଙ୍କିତ ଲୋକେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳିଠାରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଦୁଇ ବର୍ଷ ହେଲା କୂଳ ଲଙ୍ଘି ଚାଲିଛି ସମୁଦ୍ର, ଲଘୁଚାପ ହେଲେ ସମୁଦ୍ର କ୍ଷିପ୍ର ଗତିରେ କୂଳ ଲଙ୍ଘୁଛି। ସମୁଦ୍ର ମାଡ଼ି ଆସିବା ଯୋଗୁଁ ଶିଆଳି, କଳାବେଦୀ, ରାମତରା, ଗଡ଼ହରିଶପୁର, ପଦ୍ମପୁର ଏବଂ ଆମ୍ବିକି ଗାଁର ଲୋକେଙ୍କର ନିଦ ହଜିଯାଇଛି। ଗତ ଦୁଇ ଦିନ ହେଲା ସମୁଦ୍ର କରାଳ ରୂପ ଧାରଣ କରିଛି। ଜୁଆରରେ ଭାଙ୍ଗିବାକୁ ବସିଲାଣି ଭ୍ୟୁ ଟାୱାର, କୌଣସି ମୁହୂର୍ତ୍ତରେ ବି ଏହା ଭୁଶୁଡ଼ି ଯାଇପାରେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ବିପଦ ସଂକୁଳ ଘୋଷଣା କରାଯାଇଛି। ବାଉଁଶ ଏବଂ ତା'ର ଜାଲି ବନ୍ଧାଯାଇ କୌଣସି ପର୍ଯ୍ୟଟକଙ୍କୁ ଭ୍ୟୁ ଟାୱାର ନିକଟକୁ ଛଡ଼ାଯାଉନାହିଁ। ଶିଆଳି ପର୍ଯ୍ୟଟନସ୍ଥଳୀରେ ସମୁଦ୍ର କୂଳ ଲଙ୍ଘୁଥିବାରୁ ଭୟରେ କେହି ଯାଉନାହାନ୍ତି। କେବଳ ସେତିକି ନୁହେଁ, ସମୁଦ୍ର ନିକଟବର୍ତ୍ତୀ ଗ୍ରାମବାସୀମାନେ ଆତଙ୍କିତ ହୋଇ ପଡ଼ିଛନ୍ତି। ବେଳାଭୂମିରେ ନିର୍ମାଣ ହୋଇଥିବା ପାଚେରୀ ମଧ୍ୟ ଭୁଶୁଡ଼ି ପଡ଼ିଛି। ଗଡ଼ହରିଶପୁର, ପଦ୍ମପୁର, ଆମ୍ବିକି ଆଦି ପଞ୍ଚାୟତର ପାଖାପାଖି 7ଟି ଗାଁର 10,000 ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାରମ୍ବାର ଏପରି ହେଉଥିବାରୁ ଅସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଆଜି ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଅଗଷ୍ଟ 3 ତାରିଖ ଯାଏଁ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼ରେ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବରଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନ ତମାମ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ସହ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। କମୁଛି ମହାନଦୀର ଜଳସ୍ତର, ମୁଣ୍ଡଳି ବ୍ୟାରେଜ ଦେଇ 4,74,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ 5 ଲକ୍ଷ କ୍ୟୁସେକ୍ ପାଣି ମହାନଦୀରେ ଆସୁନଥିବା ବେଳେ 4,85,000 କ୍ୟୁସେକ୍ରେ ସୀମିତ ରହିଛି। ପୁଣି ସମାନ କଥା ଦୋହରାଇଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱୟଂ ମହାପାତ୍ର। ସେ କହିଛନ୍ତି ଶ୍ରୀମନ୍ଦିର ଭିତର ଭଣ୍ଡାରରେ ସୁଡ଼ଙ୍ଗ ଅଛି, ଯେଉଁଠି ମହାପ୍ରଭୁଙ୍କ ଅନେକ ମୂଲ୍ୟବାନ ଅଳଙ୍କାର ଲୁକାୟିତ ଅବସ୍ଥାରେ ଅଛି। ମହାପ୍ରଭୁ ଚାହିଁଲେ ତା'ର ସନ୍ଧାନ ମିଳିପାରିବ। ସେସବୁ ସୁଡ଼ଙ୍ଗରେ ଗୁପ୍ତଧନ ଅଛି, ତା'ଛଡ଼ା ରତ୍ନଭଣ୍ଡାର ଭିତରେ ଗୁପ୍ତ କୋଠରୀ ମଧ୍ୟ ଅଛି। ଭଣ୍ଡାର ଘରର ମରାମତି କାମ ଆରମ୍ଭ ହେଲେ ଏସ୍ଆଇ ଲେଜର ସ୍କାନିଂ କଲେ ସୁଡ଼ଙ୍ଗର ସନ୍ଧାନ ମିଳିପାରିବ ବୋଲି କହିଛନ୍ତି ଜଗନ୍ନାଥ ସ୍ୱୟଂ ମହାପାତ୍ର। ମହାପ୍ରଭୁଙ୍କର ସୁନା କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା ଅଳଙ୍କାର ଥିଲେ ମଧ୍ୟ ଠାକୁର ହିନିମାନ ହେଉଥିବା ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ରତ୍ନଭଣ୍ଡାର ପୁନର୍ବାର ଯାଞ୍ଚ ପାଇଁ ତଦାରଖ କମିଟି ନିଷ୍ପତ୍ତି ନେବା ପରେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଏହି ମନ୍ତବ୍ୟ ଏହି ପ୍ରସଙ୍ଗର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଛି। ସେହିପରି ବରିଷ୍ଠ ଦୈତାପତି ତଥା ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର କହିଛନ୍ତି ଯେ ରତ୍ନଭଣ୍ଡାରରେ ଆହୁରି ଅନେକ ରତ୍ନ ରହିଛି। ରତ୍ନଭଣ୍ଡାରକୁ ଯେତିକି ସୁନା ଅଳଙ୍କାର ଆସିଛି ତାହା ଯଥେଷ୍ଟ ନୁହେଁ, ରତ୍ନଭଣ୍ଡାରରେ ସୁଡ଼ଙ୍ଗ ରହିଛି ବୋଲି ରାମକୃଷ୍ଣ ଦାବି କରିଛନ୍ତି। ସୁଡ଼ଙ୍ଗ ନଥିଲେ ଏମ୍ଆର୍ ମଠରୁ ରୂପା କେମିତି ଆସିଲା ବୋଲି ସେ ପ୍ରଶ୍ନ କରିଛନ୍ତି। 1978 ପରଠାରୁ ଏପର୍ଯ୍ୟନ୍ତ ଯେଉଁସବୁ ସୁନା ଅଳଙ୍କାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦାନ କରିଛନ୍ତି ସେସବୁ ସୁନା ଅଳଙ୍କାର ରତ୍ନଭଣ୍ଡାରରେ ରଖାଯାଇ ନାହିଁ। ସୁନ୍ଦରଗଡ଼ରେ ଲାଇସେନ୍ସ ନଥିବାରୁ ଏକ ଘରୋଇ ବସ୍କୁ 1,22,000 ଟଙ୍କାର ଜରିମାନା। ଫିଟ୍ନେସ୍ ପର୍ମିଟ୍, ଲାଇସେନ୍ସ, ତା ସହିତ ଇନ୍ସୁରାନ୍ସ, ଟ୍ୟାକ୍ସ ଏବଂ ଡ୍ରାଇଭର ଲାଇସେନ୍ସ ନଥିବାରୁ ଚାଲାଣ କଟିଛି। ବସ୍କୁ ଜବତ କଲା ପରିବହନ ବିଭାଗ। ସ୍କୁଲ ବସ୍ ଯାଞ୍ଚ ବେଳେ ଧରାପଡ଼ିଥିଲା ଏହି ବସ୍। ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଛାଡ଼ିବାକୁ ଯାଉଥିବା ବେଳେ ଯାଞ୍ଚ ବେଳେ ଧରାପଡ଼ିଥିଲା ବସ୍ଟି। ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି ସହକାରୀ ଯନ୍ତ୍ରୀ। ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି ଧରାପଡ଼ିଛନ୍ତି। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ ସହକାରୀ ଯନ୍ତ୍ରୀ ନିବେଦିତା, ବକେୟା ବିଲ୍ ପାସ୍ କରିବା ପାଇଁ ଲାଞ୍ଚ ନେଉଥିଲେ। ଖଣ୍ଡଗିରି ସ୍ଥିତ ନିଜ ବାସଭବନରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିବା ନିବେଦିତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଉ ମାସ କେଇଟା ପରେ ହେବାକୁ ଯାଉଛି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ରାଞ୍ଚି ଜମି ଦୁର୍ନୀତି ଅଭିଯୋଗରେ ଇଡି ଦ୍ୱାରା ହେମନ୍ତ ସୋରେନଙ୍କ ଗିରଫଦାରୀ ଏବଂ ତଦନ୍ତକାରୀ ସଂସ୍ଥା ହାଇକୋର୍ଟରେ ତଥ୍ୟ ପ୍ରମାଣ ଦେଖାଇ ନପାରିବାରୁ 5 ମାସ ପରେ ହେମନ୍ତଙ୍କୁ ଜାମିନ୍, ବିଜେପିକୁ ଏକ ପ୍ରକାର ବ୍ୟାକ୍ଫୁଟ୍କୁ ଠେଲି ଦେଇଛି। ହେମନ୍ତ ଜେଲ୍ରୁ ଆସିବା ପରେ ଫୁଲଜୋସ୍ରେ ଜେଏମ୍ଏମ୍ର ନେତା ଓ କର୍ମୀ। ସେପଟେ ଏବେ ବି ଝାଡ଼ଖଣ୍ଡ ରାଜନୀତିରେ ଗୁରୁଜୀ ଓରଫ୍ ଶିବୁ ସୋରେନଙ୍କ ଗୁରୁତ୍ୱ ରହିଛି। ଜେଏମ୍ଏମ୍ ନେତା ଏବଂ କର୍ମୀ ହେମନ୍ତଙ୍କୁ ଯେତିକି ଗୁରୁତ୍ୱ ଦେଉଛନ୍ତି ତା'ଠାରୁ ଅଧିକ ଗୁରୁତ୍ୱ ଗୁରୁଜୀଙ୍କୁ ଦେଉଛନ୍ତି। ବୈଷାଧିକ୍ୟ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଅନେକ ଦିନ ହେବ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି ଗୁରୁଜୀ, କିନ୍ତୁ ହେମନ୍ତ ସୋରେନ ଗିରଫ ହୋଇ ଜେଲ୍ ଯିବା ପରେ ପ୍ରଚ୍ଛଦ ପଟରେ ଥାଇ ଚମ୍ପେଇ ସୋରେନ ନେତୃତ୍ୱାଧୀନ ରାଜ୍ୟର ମେଣ୍ଟ ସରକାରକୁ ସୁରୁଖୁରୁରେ ସେ ଚଳାଇଥିଲେ। ଗୋଟିଏ ପଟେ ପୁଅ ହେମନ୍ତ ସୋରେନ ଆକ୍ଟିଭ୍ ପଲିଟିକ୍ସରେ ଥିବାବେଳେ ବାପା ଶିବୁ ସୋରେନ ପ୍ରଚ୍ଛଦ ପଟରେ ଥାଇ ଇଣ୍ଡାଇରେକ୍ଟଲି ରାଜ୍ୟ ଏବଂ ଜେଏମ୍ଏମ୍ ପଲିଟିକ୍ସକୁ ନିଜ ନିୟନ୍ତ୍ରଣ ରଖିଛନ୍ତି। ଝାଡ଼ଖଣ୍ଡରେ ଜେଏମ୍ଏମ୍, କଂଗ୍ରେସ ଏବଂ ଆର୍ଜେଡିର ମେଣ୍ଟ ସରକାର ଅଛି, ଯାହାକୁ ଆଗାମୀ ବିଧାନସଭାରେ କ୍ଷମତାରୁ ହଟାଇ ରାଞ୍ଚି ରତ୍ନ ସିଂହାସନ ହାତେଇବାକୁ ଯୋଜନା ରଖିଛି ବିଜେପି।
एथर झारखंड विधानसभा निर्वाचन में लोकल फिगर अपेक्षा नेशनल फिगर उपर अधिक गुरुत्व देवाक चाहूंची बीजेपी। पूर्वतन मंत्री अर्जुन मुंडा राज्य बीजेपी सभापति बाबूलाल मारांडी और शिबू सोरेन बोहू सीता सोरेन को मैदान में उतारा योजना रखी बीजेपी। मध्यप्रदेश और राजस्थान में बीजेपी करिथिबा ट्राइड एंड टेस्टेड फॉर्मूला को झारखंड में प्रयोग करने को चाहूंची बीजेपी। बीजेपी भावुची अर्जुन मुंडा और बाबूलाल मारांडी भली नेशनल फिगर जदि विधानसभा निर्वाचन लड़ती तेरे सबकि अतीत हो दलर नेता और कर्मी जोश भरी। अंदरमहल आसुवा खबर अनुसार यह दुई नेता विधानसभा निर्वाचन लड़ाक चाहूना गत लोकसभा निर्वाचन में खुंटी आसन लड़ुते अर्जुन मुंडा किंतु देढ़ लक्ष अधिक भोट्रे से परास्त होते एपरिस्थितर संगे संगे द्वितीय संभाव्य परिचय पराजयर सामना करने को चाहूं अर्जुन मुंडा। किम जु आए हे उत्तर कोरियार सुप्रीम लीडर। किम जंग उन झियो किम जु आए हे उत्तर कोरियार सुप्रीम लीडर। उत्तर कोरियार नेशनल इंटेलिजेंस सर्विस एनआईएस यह संकेत नहीं किम जु आए को राजधानी पंगयांग में दिया जाउछि स्वतंत्र प्रशिक्षण। उत्तर कोरिया गणमाध्यम किम जु आए को ग्रेट पर्सन अफ गाइडेन्स संबोधन कर उत्तर कोरिया रे एमिति संबोधन तांकु करा जाई थाए जे देशर परवर्ती सुप्रीम लीडर हेबाकु जाउछंती। किम जु आए सुप्रीम लीडर हेबाने एनआईएस बैठक में आलोचना होइथिया बेले गणमाध्यम को एने सूचना देइछंती उत्तर कोरियार सांसद ली सेउंग केउन। किम जु आए को प्रकृत में केते वर्ष ताहा केवल तांका बापा मां को जाना उत्तर कोरिया लोके भी ताहा जानि नाहंती। 2022 रे सामना को अणा जाइथिला तेरे किसी गणमाध्यम रिपोर्ट अनुसार अति बेसी 12 वर्ष गत किसी दिन हेबो बापा किम जोंग उन को विभिन्न कार्यक्रम देखा मिली परमाणु क्षेपणास्त्र परीक्षण ठार आरंभ कर विभिन्न सामरिक कार्यक्रम में किम जु आए को देखा मिली से अनुमान बेले एवं उत्तर कोरियार न्याशनाल इंटेलीजेन्स सर्विस एक प्रकार निश्चित कर स्वास्थ्यगत कारण किम जोंग उन निज झी को क्षमता हस्तांतर करने को योजना करम को ओजन एवं 140 केजी होता बेले मधुमेह रक्तचाप आदि रोग से पीड़ित अच्छा। किम जोंग उन केतोटी पिला जाणी कहुची दुईट झी और गोटे पु तेज किम जु आए किम जोंग उन प्रथम कि द्वितीय झील ता भी बाहर लोके जाणी। भारत को प्रथम पदक आनी सफलता पाई बहुत खुशी और गर्व अनुभव करुवा कहते मनु यह कठिन परिश्रम फल से निज प्रतिक्रिय पदक जितवा पर मनु और सरबजंत को प्रधानमंत्री नरेंद्र मोदी शुभेच्छा जनई। केरल वायनाड में भयंकर भूस्खलन एकाधिक भूस्खलन में 100 अधिक लोकों मृत्यु आहुरी अनेक माटी तले पोती होइतिबा आशंका करा जाउछि। एथिजोगु मृत्यु संख्या आहुरी बढ़िबार संभावना रहिछि। भूस्खलन रे बदली जाइछि पहाड़ी अंचलर दृश्य अनेक घर माटी रे मिसिछि। उद्धार काम रे लागिछि सेना वायुसेना एनडीआरएफ और एसडीआरएफ रेस्क्यू ऑपरेशन चलाइछंती। उद्धार बेले माटी तलु गोटिए परे गोटिए मृतदेह मिलुछि। उद्धार कार्य रे वर्षा बाधक साजिछि। प्रधानमंत्री नरेंद्र मोदी घटना को नहीं गभीर दुख प्रकाश करिबा सह केन्द्र सरकार समस्त प्रकार सहायता जगाई देबाकु प्रतिश्रुति देइछंती। रेल विभाग पिछा छाड़ुनी दुर्घटना उत्तर प्रदेश गोंडा दुर्घटनार दुई सप्ताह पूरी झारखंड चक्रधरपुर में संघटित होई भयंकर दुर्घटना। ट्रैक रे पड़ा एक मालगाड़ी डबा को भीषण बेगर धक्का हावड़ा मुंबई मेल दुर्घटन हावड़ा मेलर 10 बगी रेल धारणु छिटिकि पड़ा आउची तहार दृश्य। दुर्घटन राउरकेलार दुई जात्री मृत्यु होता बेले अनेक जात्री गुरुतर आहत होती तेरे कहीं घटला यह दुर्घटना। रेल धारण में एक मालगाड़ी डबा पड़ते हावड़ा मेल को आसपाई केमी सिग्नाल दिगला ना सिग्नाल दिजार सर्वनिम्न समय पूर्व मालगाड़ी डबा ट्राक उपरे खसी पड़ा। हावड़ा मेल दुर्घटना पशर कारण जानापी एसब प्रश्नर उत्तर खोजुची रेल विभाग। कटक वृद्धि पाउची डेंगू रोगी संख्या पंदर दिन मध्ये ओडिशा सरकार का अनुकंपा आप माध्यम रे लोकों को हाथी क्षय क्षति जनित क्षतिपूरण जोगाय दिया जो बोली कहिसंती केन्दुझर सदर रेंजर। 26 टिकिया हाथीपल उपद्रव में मुख्यमंत्री मोहन माझी गाँ निकट रायकला हुड़ी साहि हाथीपल 4 घर भांगा परिप्रेक्षी में से कथा कहते गतकाली विलंबित राति में 26 टिकिया हाथीपल चंपुआ रेंजु आसी सदर रेंजे मुख्यमंत्री मोहन माझी गाँ रायकला प्रवेश करते हाथीपल को वन विभाग और स्थानीय लोके सुरक्षित स्थान को घोड़ाइबा चेष्टा करते फल हाथीपल 3 भाग में विभक्त हो।
ସେଥିମଧ୍ୟରୁ ତିନିଟି ହାତୀ ମୁଖ୍ୟମନ୍ତ୍ରୀଙ୍କ ଗାଁ ନିକଟ ରୈକଳା ହୁଡ଼ି ସାହିରେ ପଶି ଚାରିଜଣଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ଏବେ ହାତୀ ପଲ ରାଇକଳା ସଂରକ୍ଷିତ ଜଙ୍ଗଲରେ ଅଛନ୍ତି। ତେବେ ହାତୀ ଜନିତ କ୍ଷୟକ୍ଷତି ଲୋକଙ୍କୁ 15 ଦିନ ମଧ୍ୟରେ ମିଳିବ ବୋଲି ସଦର ରେଞ୍ଜର କହିଛନ୍ତି। ବ୍ରହ୍ମପୁରକୁ ଦିନିକିଆ ଗସ୍ତରେ ଯାଇଥିଲେ ତାମିଲନାଡୁ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ସ୍ୱାସ୍ଥ୍ୟ ବିଭାଗର ଟିମ୍ ପ୍ରଥମେ ସହରର ଆସିକା ରୋଡ୍ସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ତାମିଲନାଡୁ ଟିମ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କ ନିମନ୍ତେ କ'ଣ ସବୁ ସ୍ୱାସ୍ଥ୍ୟ ସୁବିଧା ରହିଛି ତାହା ବୁଲି ଦେଖିଥିଲେ ତାମିଲନାଡୁ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଏଥିସହିତ ପ୍ରତିଦିନ କେତେ ରୋଗୀ ଆସୁଛନ୍ତି, ରୋଗୀମାନଙ୍କ ନିମନ୍ତେ କେଉଁ ସବୁ ମେଡିସିନ୍ ଏବଂ ଚିକିତ୍ସା ସେବା ମାଗଣାରେ ଯୋଗାଇ ଦିଆଯାଉଛି, ସେ ନେଇ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ଜାଣି ବେଶ୍ ଖୁସି ପ୍ରକାଶ କରିଥିଲେ ଟିମ୍। ସେହିପରି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏବଂ କର୍ମଚାରୀମାନଙ୍କୁ ନେଇ ଏକ ବୈଠକ ମଧ୍ୟ ହୋଇଥିଲା। ନୂଆପଡ଼ା ସଦର ବ୍ଲକ ବିଶୋର ପଞ୍ଚାୟତର ଶତାଧିକ ଚାଷୀ ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଦାବିରେ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଚାଷୀଙ୍କ ଅଭିଯୋଗ, ବିଶୋରା ପଞ୍ଚାୟତକୁ ସମ୍ପୂର୍ଣ୍ଣ ଜଳସେଚନର ବ୍ୟବସ୍ଥା ରହିଥିଲେ ହେଁ କେନାଲରେ ପାଣି ଆସୁନାହିଁ। ଅନ୍ୟପଟେ ଜଳସେଚନ ବିଭାଗ ଗତ 2014ରୁ ଆଜି ସୁଦ୍ଧା 10 ବର୍ଷର ଜଳକର ବିଲ୍କୁ ଏକାସାଙ୍ଗରେ ପୈଠ କରିବାକୁ ତାଗିଦ କରିଛି। ନହେଲେ ଚଳିତ ଖରିଫ ଚାଷର ଧାନ ବିକ୍ରି ପାଇଁ ପଞ୍ଜୀକରଣ ହୋଇପାରିବ ନାହିଁ ବୋଲି କହିଛନ୍ତି। ଆସନ୍ତା 15 ତାରିଖ ଧାନ ବିକ୍ରି ପଞ୍ଜୀକରଣର ଶେଷ ତାରିଖ ହୋଇଥିବା ଯୋଗୁଁ ଚାଷୀମାନେ ଚିନ୍ତାରେ ଅଛନ୍ତି। ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ରାମଚନ୍ଦ୍ରଙ୍କ 6 ବହୁତଳ କୋଠା, 2 ଫ୍ଲାଟ୍ ଠାବ ହୋଇଛି, 52 ପ୍ଲଟ୍ ଏବଂ 230 ଗ୍ରାମ ସୁନା ଠାବ କରିଛି ଭିଜିଲାନ୍ସ। ଏସ୍ଆଇ ଭାବେ ଚାକିରି ଆରମ୍ଭ କରିଥିଲେ ରାମଚନ୍ଦ୍ର ମିଶ୍ର। 2009ରେ ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇଥିଲେ। 2018ରେ ଅବକାରୀ ଅଧୀକ୍ଷକ ଭାବେ ପଦୋନ୍ନତି ହୋଇଥିଲା। 2021ରେ ଡେପୁଟି କମିଶନର, 24ରେ ଯୁଗ୍ମ କମିଶନର ହୋଇଥିଲେ। ଚାକିରି ଶେଷ ଆଡ଼କୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏହି ବାବୁ। ତାଙ୍କର ପୋଡ଼ାପୋଡ଼ା ସମ୍ପତ୍ତି ଏବେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ରାଜ୍ୟବ୍ୟାପୀ ଚାଲିଛି ନାବାଳକ ଗାଡ଼ି ଚାଳକ ଧରପଗଡ଼। 2 ଦିନରେ ଧରାପଡ଼ିଲେଣି 334 ଜଣ ନାବାଳକ ଚାଳକ। ଏଥିସହ 138 ଗାଡ଼ି ଜବତ କରିଛି ଏସ୍ଟିଏ। କଟକରେ ସର୍ବାଧିକ 27 ଜଣ ଧରାପଡ଼ିଛନ୍ତି। ନାବାଳକ ଗାଡ଼ି ଚାଳକଙ୍କୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏସ୍ଟିଏ। ଜବତ ହୋଇଥିବା ଗାଡ଼ିଗୁଡ଼ିକର ପଞ୍ଜୀକରଣ ଖାରଜ ହେବ, ଦରକାର ପଡ଼ିଲେ ଗିରଫ ହେବେ ଅଭିଭାବକ। ନାବାଳକଙ୍କ ବାପା ମାଆଙ୍କ ବିରୋଧରେ ମାମଲା ବି ରୁଜୁ ହେବ, 3 ବର୍ଷ ଜେଲ୍ ଦଣ୍ଡ ବି ହେବ। ଆଗକୁ ନିୟମିତ ଭାବେ ଯାଞ୍ଚ ହେବ। ଏହି 2 ଦିନରେ 83,50,000 ଟଙ୍କାର ଚାଲାଣ ବି କଟା ହୋଇଛି। ରାଜ୍ୟର 38 ଆର୍ଟିଓ ଅଞ୍ଚଳରେ ଯାଞ୍ଚ ହୋଇଥିଲା। ସେପରି ଗତ 3 ବର୍ଷରେ 653 ଜଣ ନାବାଳକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଏସ୍ଟିଏ ପକ୍ଷରୁ କୁହାଯାଇଛି କି ଅଭିଭାବକମାନେ ନିୟମ ମାନିବା ପାଇଁ ରାଜି ନୁହନ୍ତି। ବାଲେଶ୍ୱର ସହରର କଲେଜ ରୋଡ୍ ସମେତ ବିଭିନ୍ନ ସ୍ଥାନରେ ଆର୍ଟିଓ ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। 18 ବର୍ଷ ତଳକୁ କମ୍ ବୟସ୍କ ସ୍କୁଟି କିମ୍ବା ବାଇକ୍ ଚଢ଼ିଲେ ତଣ୍ଡ ଗଣୁଛନ୍ତି ଅଭିଭାବକ। ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ଏମ୍ବିଆଇ ଏବଂ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଆରମ୍ଭ ହୋଇଛି। ଏପରିକି ନାବାଳକ ଚାଳକ ଧରାପଡ଼ିବା ପରେ 37,000 ଲେଖାଏଁ ତଣ୍ଡ ଗଣିଛନ୍ତି ଅଭିଭାବକମାନେ। କାହାଠୁ 13,000 ତ କାହାଠୁ 16,000 ଟଙ୍କା ଫାଇନ୍ ଚାଲାଣ କଟାଯାଇଛି। ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣରେ ଅଛି, ବର୍ତ୍ତମାନ ଆଳୁ ଦର 30 ଟଙ୍କା ଭିତରେ ଅଛି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ପୂର୍ବପରି ପଶ୍ଚିମବଙ୍ଗରୁ ସ୍ୱାଭାବିକ ଭାବେ ଆଳୁଗାଡ଼ି ଆସୁଛି, ସବୁ ଗୋଦାମ ଭର୍ତ୍ତି ହୋଇ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ନେଇ ଗତକାଲି 450 ସ୍ଥାନରେ ରେଡ୍ କରାଯାଇଛି। ଆଗକୁ ଶୀତଳ ଭଣ୍ଡାର କରାଯିବା ସହ କିପରି ଓଡ଼ିଶା ସ୍ୱାବଲମ୍ବୀ ହୋଇପାରିବ ସେ ନେଇ ସରକାର ପଦକ୍ଷେପ ନେଇଥିବା ମନ୍ତ୍ରୀ କହିଛନ୍ତି। ବରିଷ୍ଠ ଆଇପିଏସ୍ ଅଧିକାରୀ ରାଜେଶ ପଣ୍ଡିତ ଉତ୍ତମ ରାଓ ସସ୍ପେଣ୍ଡ କଲା ରାଜ୍ୟ ସରକାରଙ୍କ ଗୃହ ବିଭାଗ। ରାଜେଶ ପଣ୍ଡିତ ରାଓ ଅଗ୍ନିଶମ ଏବଂ ଗୃହରକ୍ଷୀ ବିଭାଗର ଡିଆଇଜି ଥିଲେ। ଗତ 27 ରାତିରେ ଏକ ଘଟଣାକୁ ନେଇ ସସ୍ପେଣ୍ଡ ହୋଇଛନ୍ତି। ବରିଷ୍ଠ ଆଇପିଏସ୍ ରାଜେଶ ରାଓ ମହିଳା ପୋଲିସକୁ ଦୁର୍ବ୍ୟବହାର କରିଥିଲେ। ଭୁବନେଶ୍ୱରରେ ପୋଲିସ ଅଧିକାରୀଙ୍କ ଘରକୁ ପଶିଥିଲେ ମହିଳା ପୋଲିସ ଅଧିକାରୀଙ୍କୁ ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ମହିଳା ଅଧିକାରୀଙ୍କର ସ୍ୱାମୀ ପହଞ୍ଚିବା ପରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ମହିଳା ପୋଲିସକୁ ବାହା ହେବାକୁ ବାଧ୍ୟ ବି କରୁଥିଲେ। ନନ୍ଦନକାନନରେ ଧଳା ବାଘୁଣୀ ଛୁଆ ଜନ୍ମ କରିଛି। ବାଘୁଣୀ ମୌସୁମୀ ଏବଂ ବାଘ ରାଜେଶ ଓରୋସରୁ ଶାବକ ଜନ୍ମ ହୋଇଛି। ଜନ୍ତା ଭିତରେ ଛୁଆକୁ ଜଗି ରହୁଛି ବାଘୁଣୀ ମୌସୁମୀ। ଜନ୍ତା ଭିତରେ ପୂର୍ବରୁ ଆଉ 3 ଶାବକ ଅଛନ୍ତି। ମା ଓ ଛୁଆକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। 2016ରେ ମୌସୁମୀ ନନ୍ଦନକାନନରେ ଜନ୍ମ ହୋଇଥିଲା। ମନୀଷ ଏବଂ ସ୍ନେହା ଓରୋସରୁ ଜନ୍ମ ନେଇଥିଲା ମୌସୁମୀ।
प्यारिस ओलंपिक्स 2024 रे भारत द्वितीय पदक जितिबा को नै बालुका कला 10 मीटर एयर पिस्टल जुगल वर्ग इवेंट रे भारत रो स्टार शूटर मनु भाकर एवं सरबजोत सिंह ब्रोंज पदक जीति छंती बालुका चित्रशिल्पी पद्मश्री सुदर्शन पटनायक बालुका कला माध्यम रे शुभेच्छा जणाइ छंती पुरी बेलाभूमि रे सुदर्शन पटनायक ए बालुका चित्रकला करि छंती कोरापुट जिल्ला रे थिबा शहीद लक्ष्मण नायक मेडिकल एवं हॉस्पिटल उपरे कोरापुट समेत रायगडा मालकानगिरी नवरंगपुर कलाहांडी समेत पड़ोसी छत्तीसगढ़ रु प्रतिदिन सह सह रोगी निर्भर करंती तबे हॉस्पिटल रे पीबा पई पानी जलर समस्या अछि पानी जलर सुविधा नथिबारु रोगी एवं संपर्कीय हटहटा मेडिकल परिसर रे पीबा पई गोटे मात्र फिल्टर अछि सेति मध्यरु भलरे पानी बाहरु नाही पानी पई घंटा घंटा धरि अपेक्षा करबा को पडुछि मेडिकल कर्तृपक्ष एति प्रति दृष्टि देबा सह रोगी को पई पानी जलर व्यवस्था करबा पई दाबी होइछि पाकिस्तान रो प्रधान विचारपति को विरोध रे हिंसा सृष्टि करथिबा अभियोग रे तेहरिक के लबैबिक टीएलपी रो जड़े वरिष्ठ मौलाना को पुलिस गिरफ करिछि कहा जाउछि जे टीएलपी रो मौलाना डेपुटी अमीर पीर जहिरुल हसन शाह पाकिस्तान सेना रो निकटतर ए मौलाना लाहौर प्रेस क्लब बाहर मुबारक सानी मामला रे सुप्रीम कोर्ट को निष्पत्ति विरोध रे एक विक्षोभ प्रदर्शन करथिले एवं उत्तेजक भाषण भी देथिले ए समय रे जहिरुल हसन शाह प्रधान विचारपति को हत्या करबा को धमक देथिले ए घटना परे पुलिस मौलाना को विरोध रे मामला रुजु करथिला किंतु से पळाई जाइथिले अमेरिकार राष्ट्रपति पद पई रिपब्लिकन पार्टी प्रार्थी तथा पूर्वतन राष्ट्रपति डोनाल्ड ट्रंप निर्वाचन रे उपराष्ट्रपति तथा डेमोक्रेटिक पार्टी प्रार्थी कमला हैरिस को टार्गेट करिछंती से कहिछंती जे राष्ट्रपति जो बिडेन को अपेक्षा कमला हैरिस जड़े खराब प्रार्थी एवं बिडेन को अपेक्षा अधिक वामपंथी अछंती हैरिस प्रार्थी हेबा परे प्रथम थर पई ट्रंप एक साक्षात्कार रे अनेक प्रश्न उठाइथिले वेनेजुएला राष्ट्रपति निर्वाचन फलाफल प्रकाश पाइथिबा बेले शासक एवं विरोधी उभय विजयी होइथिबा दाबी करिछंती सरकारी भाबे घोषित फलाफल उपरे अमेरिका समेत विदेशी राष्ट्रगुडीक संदेह व्यक्त करिछंती वेनेजुएला राष्ट्रपति निकोलास मादुरो एवं तांका प्रतिद्वंदी विरोधी प्रार्थी एडमुंडो गोंजालेज सोमवार निजको विजयी दाबी करिबा फळरे निर्वाचन कर्तृपक्ष अडुआरे पडिछंती निरपेक्ष एक्जिट पोल गोंजालेज को सपक्षरे मत देछि निकोलास मादुरो को विजय को विरोध करी लोकमाने वेनेजुएलाले दंगा सृष्टि करिछंती बाबुशान महांतीक जन्मदिन अवसर घोषणा होइछि नुआ फिल्मर टाइटल आसंता दशहरा बजार को सरगरम करबाको आसुछि बाबुशान स्टारर फिल्म सोनक सरगम त्रिपाठी प्रयोजित तथा शिशिर कुमार साहू और पिनाकी सिंह निर्देशित सोनक संगीत निर्देशना दायित्व अच्छा गौरवाना फिल्म रे बाबूशान अपोजिट्रे के नायिका रे रिभिल होना एन्य भूमिका में दीपानी दास महापात्र बबी मिश्र के चौधरी रवि मिश्र चौधरी जयप्रकाश दास भास्वती बसु प्रमुख अभिनय कर जन्मदिन में केक् काटा सह नुआ फिल्म टाइटल घोषणा होता लगाण वर्षा रे प्रभाव